ହାଏ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମେ ବାହାରି ଯାଇଥିଲୁ ଗ୍ଲାସ୍ ଆଣିବା ପାଇଁ। ଆମ ଦୋକାନ ଥିଲା ଏରାଗଡ଼ାରେ। ତ ଆମେ ବାହାରି ଯାଇଥିଲୁ, ବଟ୍ ଆମେ ଭୁଲି ଯାଇଥିଲୁ କି ଆଜି ଏରାଗଡ଼ାର ସଣ୍ଡେ ମାର୍କେଟ ବୋଲି। ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି, ସେ ତ ଜାଣିଥିବେ ଏରାଗଡ଼ାର ସଣ୍ଡେ ମାର୍କେଟ। ତ ଆମେ ଯାଇ ସେଠି ଫସିବାଠୁ ବେଟର୍ ଭାବିଲୁ ବାହାରିକି ପଳେଇ ଆସିବା ପାଇଁ। ତ ଆମେ ଗ୍ଲାସ୍ ନେଇକି ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ, କାହିଁକିନା ମୋର ଟିକେ ଚଟପଟା କିଛି ଖାଇବାର ଇଚ୍ଛା ଥିଲା। ଆଉ ଆଜି ମୋତେ ଇଚ୍ଛା ହେଉଥିଲା ପାଓ ଭାଜି ଖାଇବା ପାଇଁ। ମୁଁ ପାଓ ଭାଜି ଆଖପାଖରେ କେଉଁଠି ବି ଦେଖିନି ହାଇଟେକ୍ ସିଟି ଛଡ଼ା। ତ ସେଇଠି ମୁଁ ଯାଇଥିଲି, ପାଓ ଭାଜି ଖାଇଥିଲି, ତା ସହିତ ଫ୍ରିରେ ବଡ଼ା ପାଓ ମଧ୍ୟ ଖାଇଥିଲି। ଫ୍ରିରେ ମାନେ ଦୋକାନ ଦେଇନଥିଲା, ଇଏ ଦେଇଥିଲେ। ତାପରେ ସେଇଠୁ ବାହାରି ଆସିଥିଲୁ। ଯେତେବେଳେ ଆମେ ଆସିଛୁ, ତ ଆଉ ଟିକେ ବୁଲାବୁଲି ନ କରିକି କାହିଁକି ଯିବା? ତ ଆଉ ଟିକେ ବୁଲାବୁଲି କରୁଥିଲୁ। ବୁଲାବୁଲି ବୋଲି କିଛି ନାହିଁ, କେବଳ ବାଇକ୍ ରାଇଡ଼୍ ହିଁ କରୁଥିଲୁ। ତାପରେ ଫାଇନାଲି ରାସ୍ତାରେ ଦେଖିଲୁ ଗୋଟେ ଲେମନ୍ ସୋଡ଼ା ଥିଲା, ତାକୁ ଟିକେ ପିଇ ଦେଇ ଆମେ ବାହାରି ଆସିଥିଲୁ, କାହିଁକିନା ଇଏ ଆଜି ବନେଇବାର ଥିଲା ଘରେ ମଞ୍ଚୁରିଆନ୍। ସେ ୟୁଟ୍ୟୁବରୁ ଦେଖି ଦେଖିକା ମଞ୍ଚୁରିଆନ୍ ବନେଇକି ପୁରା ରେଡ଼ି କରିକି ରଖିଥିଲେ। ଆପଣ ଦେଖନ୍ତୁ, ପାହାଡ଼ିଆ ରାସ୍ତା ଦେଖି ଆପଣ ଜାଣିପାରୁଥିବେ ଇଏ ପକ୍କା ହାଇଦ୍ରାବାଦ ହିଁ ହେଇଥିବ। ଦେଖନ୍ତୁ, ମଞ୍ଚୁରିଆନ୍ କେତେ ସୁନ୍ଦର ଦେଖାଯାଉଛି ଆଉ ମୁଁ ଖାଇକି ଆପଣଙ୍କୁ କହୁଛି କେମିତି ଲାଗୁଛି। ତ ଫାଇନାଲି ମୁଁ ଖାଇକି ମୋତେ ବହୁତ ହିଁ ଟେଷ୍ଟି ଲାଗିଥିଲା। Thank you.